ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ସାମ୍ନାକୁ ଆସିଲା ନୂଆ ମୋଡ଼। ଗିରଫ ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡ୍ରିଂ ମାମଲାରେ ପ୍ରମାଣ ମିଳିବା ପରେ ଇଡି ଜଗବନ୍ଧୁଙ୍କୁ ଗିରଫ କରିଛି। ପୁଣି ପାଞ୍ଚ ଦିନ ପାଇଁ ରିମାଣ୍ଡ ନେବାକୁ କୋର୍ଟରେ ଆବେଦନ କରିଛି ଇଡି। ତେବେ ଜଗବନ୍ଧୁ ଗିରଫ ପରେ ଅର୍ଚ୍ଚନା ନାଗଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୂର୍ବରୁ ମନି ଲଣ୍ଡ୍ରିଂ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାରେ ଇଡି ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଗକୁ ଏହି ତାଲିକା ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ପରେ ପୁଣି ଥରେ ମନି ଲଣ୍ଡ୍ରିଂ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। 9 ଦିନିଆ ରିମାଣ୍ଡ ସରିବା ପରେ ଆଜି ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି ଜଗବନ୍ଧୁ, ଆଉ ଏହା ସହ ପୁଣି ଥରେ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଇଡି ଯୋଜନା ପ୍ରସ୍ତୁତ କରୁଥିବା କଥା ସୂଚନା ମିଳିଛି। ତେବେ ବଡ଼ ପ୍ରଶ୍ନ, 9 ଦିନ ଧରି ରିମାଣ୍ଡ କରିସାରିବା ପରେ ଏବେ ପୁଣି ଥରେ କାହିଁକି ରିମାଣ୍ଡରେ ନେଇ ଆଉ କ'ଣ ତଦନ୍ତ କରିବାକୁ ଚାହୁଁଛି ଇଡି? ଜଗବନ୍ଧୁଙ୍କ ସହ ଆଉ କିଏ କିଏ ଲିଙ୍କରେ ଅଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଟ୍ରାନ୍ଜାକ୍ସନରେ ଜଗବନ୍ଧୁ ଅନେକ ଟଙ୍କା ହେରଫେର କରିଛନ୍ତି ବୋଲି ଇଡିକୁ ସୂଚନା ମିଳିଛି, ତା ସମ୍ପର୍କରେ ଆଉ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛି କି ଇଡି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିବା ବେଳେ ଅର୍ଚ୍ଚନା କିନ୍ତୁ ଇଡିକୁ ତଦନ୍ତରେ ସହଯୋଗ କରୁନଥିବା କୋର୍ଟରେ ଇଡିର ଅଧିକାରୀ କହିଥିଲେ। ଅନ୍ୟପକ୍ଷରେ ଗଣମାଧ୍ୟମରେ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଇଥିଲେ। ସେ କହିଥିଲେ ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଫସାଯାଉଛି। ସେ ଆହୁରି ବି କହିଥିଲେ ତାଙ୍କୁ ସମୟ ଦେଲେ ସେ ସବୁ କିଛି କହିବେ। ଦିନ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି, କୁହାଯାଉଛି କିଛି ପଲିଟିକାଲ ପାୱାରଫୁଲ ଲୋକଙ୍କର ନାଁ ଯୋଡ଼ି ହୋଇଥିବା ଯୋଗୁଁ ଅର୍ଚ୍ଚନା ପୁରା ଘଟଣାରେ ଚୁପ୍ ରହୁଛି। ଅନ୍ୟପଟେ ଇଡିକୁ ମିଳିଥିବା ଡିଜିଟାଲ ତଥ୍ୟରେ ଅର୍ଚ୍ଚନା ସପକ୍ଷରେ କିମ୍ବା ବିପକ୍ଷରେ କୌଣସି ବି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁନଥିବା ଇଡି ପକ୍ଷରୁ ସୂଚନା ମିଳୁଛି। ଆଉ ଠିକ୍ ଏତିକି ବେଳେ ଅନୈତିକ ଟଙ୍କା ନେଣଦେଣ ମାମଲାରେ ଜଗବନ୍ଧୁ ଛନ୍ଦି ହେବା ସହିତ ମନି ଲଣ୍ଡ୍ରିଂ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। ତେବେ ଆଗକୁ ଘଟଣା କେଉଁ ମୋଡ଼ ନେବ, ରିମାଣ୍ଡରେ ପୁଣି ଥରେ ଜଗବନ୍ଧୁଙ୍କୁ ନେଇ ପଚରାଉଚରା କରିବା ବେଳେ ଇଡିକୁ କେଉଁ ସତ ମିଳିବ ଏବଂ କେଉଁ ସତ ସାମ୍ନାକୁ ଆସିବ? ଜଗବନ୍ଧୁ ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ଅର୍ଚ୍ଚନାଙ୍କ ପାଖରେ ଅଟକି ରହିଥିବା ଇଡି ଆଗକୁ ଆଉ କାହା କାହା ପାଖରେ ପହଞ୍ଚିବ ତାକୁ ହିଁ ଅପେକ୍ଷା। ଜଗବନ୍ଧୁଙ୍କ ଗିରଫଦାରୀ ଅର୍ଚ୍ଚନା ନାଗ ମାମଲାରେ ଅନେକ ରହସ୍ୟ ଖୋଲିପାରେ। ତେବେ ଆଗକୁ ଏହି ମାମଲାରେ ଇଡି କେଉଁ ଗୁମରର ଖୁଲାସା କରିବ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।